କଳା ଧଳା ସିନେମାରୁ ଆରମ୍ଭ କରି ରଙ୍ଗୀନ ପରଦା ପର୍ଯ୍ୟନ୍ତ କୋଟି କୋଟି ଓଡ଼ିଆ ଦର୍ଶକଙ୍କ ମନରେ ଘର କରିଥିବା ଉତ୍ତମ ମହାନ୍ତି ଏବେ ଆରପାରିରେ। ମୃତ୍ୟୁବେଳକୁ ତାଙ୍କୁ ମାତ୍ର 66 ବର୍ଷ ବୟସ ହୋଇଥିଲା। ଉତ୍ତମଙ୍କ ନିଧନରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ପୁଅ ବାବୁଶାନ, ପତ୍ନୀ ଅପରାଜିତା ନିର୍ବାକ ପାଲଟି ଯାଇଛନ୍ତି। ଦିନ ଥିଲା, ଓଡ଼ିଆ ସିନେମା ଆଉ ଓଡ଼ିଆ ସିନେମାର ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଉଥିଲା। ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଓଡ଼ିଆ ସିନେମାରେ ରାଜ କରିଥିଲେ ଉତ୍ତମ ମହାନ୍ତି। କହିବାକୁ ଗଲେ ଉତ୍ତମ ମହାନ୍ତିଙ୍କ ନାଁରେ ହିଁ ସିନେମା ଚାଲୁଥିଲା। ହେଲେ ତାଙ୍କର ଆବର୍ତ୍ତମାନରେ ଚାରିଆଡ଼େ ବିଛାଡ଼ି ହୋଇପଡ଼ିଛି ତାଙ୍କର ସ୍ମୃତିରାଜି। ଏହି ମହାନ କଳାକାରଙ୍କ ଜନ୍ମସ୍ଥାନ ମୟୂରଭଞ୍ଜ ଜିଲ୍ଲାରେ। 1958 ମସିହା ଡିସେମ୍ବର 23ରେ ଉତ୍ତମଙ୍କର ଜନ୍ମ ହୋଇଥିଲା ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ। କଲେଜ ଶିକ୍ଷା ପରେ ଉତ୍ତମ ମହାନ୍ତିଙ୍କ ସିନେ କ୍ୟାରିୟର ଆରମ୍ଭ ହୋଇଥିଲା ଓଡ଼ିଆ ଫିଲ୍ମ ଅଭିମାନ